କୁହନ୍ତୁ ସିଏ ମୋତେ ଦେବେ ମୁଁ ଖାଇବି, ମୁଁ ଦେଲେ ସିଏ ଖାଇବେନି, କ'ଣ ମୁଁ ପାପ କରୁଛି? ତାହେଲେ ତୁମ ଜିନିଷ ଆମେ କ'ଣ ପାଇଁ ଖାଇବୁ? ସେଥିପାଇଁ ଆମକୁ ଦେଲେ ବି ଆମେ ଖାଇବୁ ନାହିଁ, ମୋ ଛୁଆଙ୍କୁ ବି ମନା କରୁଛି ତୁମେ ବି ଖାଇବନି। ତାହେଲେ ମୋ ଛୁଆଙ୍କ ଖୁସି ପାଇଁ ମୁଁ ଯଦି ସେମାନେ 10 ଥର ବନେଇକି ଖାଉଛନ୍ତି, ମୁଁ ଯଦି ଥରେ କେଉଁଟା ଟିକିଏ ବନେଇକି ଦେଇଦେବି, ଯେଉଁଟା ଆମ ସମ୍ଭବ ମୋ ଦ୍ୱାରା ସମ୍ଭବ ମୁଁ ବନେଇକି ଦେଇଦେବି, ସେଇଟା କ'ଣ ଭୁଲ? ଆପଣ ସାଙ୍ଗମାନେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ଭଲ ପାଇବା ସପୋର୍ଟ ସବୁବେଳେ ମୋ ଉପରେ ରଖିବେ ଏତିକି ଆପଣମାନଙ୍କ ପାଖରେ ସବୁବେଳେ ମୋର ଛୋଟ ପ୍ରାର୍ଥନା। ଆପଣମାନଙ୍କର ଭଲ ପାଇବା ହିଁ ମୋ ପାଇଁ ସବୁକିଛି। ତ ଆପଣମାନେ ତ ସବୁକିଛି ଜାଣିକି ବି ନ ଜାଣିଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ତ ନ ଜାଣିଲା ଭଳିଆ କମେଣ୍ଟ ଲେଖୁଛନ୍ତି, ତ କିଛିଟା ବି ତ ମୁଁ କହିଛି ନା, ଖୋଲିକି ନ କହିଲେ ବି ବୋଲି ବଙ୍କେଇକି ସବୁ କଥା ଆପଣମାନଙ୍କୁ କହିଛି, ତ ସବୁ ଜାଣିକି ଅଜଣା ଭଳିଆ କମେଣ୍ଟ ଲେଖୁଛନ୍ତି, ତ ମୋତେ ବି କଷ୍ଟ ହେଉଛି ଦେଖିଲା ବେଳକୁ ସେ କମେଣ୍ଟ। ତ ମୁଁ ଭାବିଲି ଭିଡ଼ିଓଟା ବନେଇଦେବି, ଭିଡ଼ିଓରେ ସବୁ କଥା ଆପଣମାନଙ୍କୁ ଖୋଲିକି କହିଦେଲେ ତ ଆପଣମାନେ ଠିକ୍ ଭାବିବେ କି ଭୁଲ ଭାବିବେ ଆପଣମାନଙ୍କ ଉପରେ, ତ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି। ଆଉ ଆପଣମାନେ ତ ଜାଣିଥିବେ ଆମର ଏଇ ବୋଧେ 4-5 ଦିନ ତଳେ ଝଗଡ଼ା ହେଇଥିଲା। ଝଗଡ଼ାଟା କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା ଆପଣମାନେ ଭାବିବେ? କାହିଁକିନା ଯାହାର ଅଭାବ ଅସୁବିଧା ଥିବ ସିଏ ହିଁ ବୁଝିପାରିବ, ତାଙ୍କର ଏତିକି ଟିକେ ଟିକେ ଜିନିଷ ପାଇଁ ବି ଝଗଡ଼ା ଝାଣ୍ଟି ଲାଗିଯିବେ। ଗୋଟେ କଥା କହିବାର କି ଯେତେବେଳେ ଆମେ କାମ କରୁଛନ୍ତି ତ 1000 ଟଙ୍କା ଯେ ଦିନକୁ ରୋଜଗାର କରୁଛନ୍ତି, ତ 500 ଟଙ୍କା ଖର୍ଚ୍ଚ କଲେ 500 ଟଙ୍କା ରଖିବା। ଆମେ ଯଦି ସେ କହିବା ଦିନକୁ 1000 ଟଙ୍କା ଖର୍ଚ୍ଚ କରିଦେବା, କିଛି କାଲି ପାଇଁ ରଖିବାନି, ତ ଯେତେବେଳେ କାଲିକି ଆଜି ପଇସା ଦରକାର ପଡ଼ୁଛି ତ ସେଇ ପଇସାଟା ଆସିବ କେଉଁଠୁ? ସେଇଟା କ'ଣ ମୋର କହିବାଟା ଭୁଲ? ସ୍ତ୍ରୀ ଲୋକମାନେ ସେଇଟା ଚିନ୍ତା କରିବେନି, ତାକୁ କିଏ ଚିନ୍ତା କରୁ? ପୁରୁଷ ଲୋକମାନେ ବି ସବୁ ସେମିତି ନୁହନ୍ତି, ତ ସମସ୍ତେ ନିଜ ସଂସାର କଥା, ଛୁଆ ପିଲାଙ୍କ କଥା ଭାବିକି ସମସ୍ତେ ସମାନ ନୁହନ୍ତି, ତ ସେମାନେ କିଛି ରଖନ୍ତି, ବରଂ ଅଳ୍ପ କିଛି ଖର୍ଚ୍ଚ କରନ୍ତି। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯାହା ବି ଦିନ ଗୋଟେ ଦିନର ରୋଜଗାର କଲେ ଗୋଟେ ଦିନରେ ହିଁ ଉଡ଼େଇ ଦେବେ, ସେ ଆଗ ପଛ କିଛି ଚିନ୍ତା କରନ୍ତିନି। ତ ସେମିତିଆ ବି କହିବି ମୁଁ ଭୁଲ ହେଲି, ତ ମୁଁ ସିନା ସବୁ ଜିନିଷଟା ମେଣ୍ଟେଇ ଦେଉଛି, ତ ଯେଉଁଠି ଯେତେବେଳେ ଦରକାର ପଡ଼ିଲା ବେଳକୁ ନ ଖାଇ ନ ପିଇକି ଯେଉଁ କଷ୍ଟ କରି ଟଙ୍କା ଟଙ୍କାଟେ ରଖିଥିନି ସେଗୁଡ଼ା ସବୁ ଦେଇଦେଲି, ତା ଭିତରେ ୟୁଟ୍ୟୁବରୁ ଯେଉଁ ପଇସା ଆସିଲା ସେଗୁଡ଼ା ସବୁ ଦେଇଦେଉଛି, ତାହେଲେ ତୁମ ଉପରେ କିଛି ପଡ଼ୁନି, ତୁମେ କିଛି ଜାଣିପାରୁନ। ମୁଁ ଯଦି ସେଇ କହିଲି ମୁଁ ଦେବି ନାହିଁ ପଇସା ଟୋଟାଲି, ତ ସିଏ କ'ଣ କରିବେ କ'ଣ ନାହିଁ ତାଙ୍କ ମୁଣ୍ଡରେ ପୁରାନ୍ତୁ, କାହିଁକିନା ସେ ବୁଝନ୍ତୁ ଗୋଟେ ପଇସା ନ ରଖିଲେ ଆଜି ଆଣିବି ଆଜି ଖାଇଦେବି କାଲିକି ନଥିଲେ କେତେ ହଇରାଣ କେତେ କଷ୍ଟଟା ହେବ, ତ ସିଏ ବୁଝନ୍ତୁ। ସେଇଥିପାଇଁ ମୁଁ ପଇସା ଦେଲିନି, ପଇସା ନଦେଲି ବୋଲିକି ଝଗଡ଼ାଟା ବେଶୀ ହେଲା, ଆମେ ବି 2 ଦିନ ଉପାସ ରହିଲୁ। ତ ପୁଣି ମୁଁ ସବୁଆଡ଼ୁ ଚିନ୍ତା କଲି, ମୁଁ ତ ଜାଣିଛି ସେମିତିକା, ତ ମୁଁ ନଦେଲେ ଛୁଆମାନେ ବେଶୀ ଉପାସ ରହୁଛନ୍ତି, 2 ଦିନ ହୋଇଗଲାଣି, ତ 3 ଦିନକୁ ଆହୁରି ବେଶୀ କ୍ଷତି ହେବ, ତା ଅପେକ୍ଷା ପଇସା ଯାଉ ବରଂ ମୋ ଛୁଆ ଖାଇପିଇକି ଭଲରେ ଥାଆନ୍ତୁ। କ'ଣ ହେବ ମୋର ସେଇ ପଇସା ସେଇ ଛୁଆଙ୍କ ପାଇଁ ହିଁ ମୁଁ କଷ୍ଟ କରିକି ରଖିବା ପାଇଁ ଚାହୁଁଛି, କେଉଁଟା ଭଲ ମନ୍ଦ ଜିନିଷଟା ଆଣିମି, ଆଉ ସିଏ ଖର୍ଚ୍ଚ ବୁଝିଲେ ମୁଁ ତାଙ୍କର ଏକ୍ସଟ୍ରା ଛୁଆମାନଙ୍କ ପାଇଁ ସାଇକେଲଟେ ହେଉ କି ବ୍ୟାଗ୍ଟେ ହେଉ କ'ଣଟା ଭଲ ମନ୍ଦଟେ ତାଙ୍କ ପାଇଁ ଆଣିମି, ତ ମୁଁ ସେଇଥିପାଇଁ ପଇସାଟା ସେଇଟା କ'ଣ ମୋର ଭୁଲ ହେଲା, ତ ମୁଁ ସେଇଟା ତାଙ୍କ ମୁଣ୍ଡରେ ହିଁ ପୁରେଇବା ପାଇଁ ଏତିକି କଲି। ମୁଁ କହିଲି ପୁରୁଷ ଲୋକ ତୁମେ ତ ଚଳେଇବା କଥା ଘର ସଂସାର, ତୁମେ ବୁଝିବା କଥା, ତ ତୁମେ ଏଇନେ ତୁମ ପାଖରେ ପଇସା ନାହିଁ, ଏଇନେ ମୁଁ ପଇସା ତୁମକୁ ଦେବି, ମୁଁ କେତେ ଦିନ ଦେବି? ଆଜି କିଛି ପଇସା ଅଛି ମୁଁ ଦେଇଦେବି, କାଲିକି କ'ଣ ହେବ? କାରଣ ମୁଁ ତ ଏଠି କେତେ ଦିନ ହେଲା ଯାହା ବି ଥିଲା ଚଳେଇ ଆସୁଛି, ତୁମେ କାହିଁ ଭାବୁନ କାହିଁ? ମୁଁ କେବଳ ତାଙ୍କୁ ସେଇଟା ମୁଣ୍ଡରେ ପୁରିବା ପାଇଁ ଏଇଆ କରିଥିଲି। ଆମର କେବଳ ଝଗଡ଼ା ହେଇଥିଲା, ନହେଲେ ଆଉ କିଛି କଥା ନୁହଁ, ମୁଁ କେବଳ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଜାଣିଛି ଯେତେ ବୁଝାଇଲେ ବି ଯିଏ ଯାହା ସେ କେବେ ବଦଳିବେନି, ସେ ଛାଡ଼ ତାଙ୍କ କଥା। ଆଉ ଆପଣମାନେ ଲେଖିଛନ୍ତି କିଛି କମେଣ୍ଟ କରିକି, କାଲି ମୁଁ ପୁରୀ ତରକାରୀ ଯେଉଁ କରିଥିଲି ତ ସେଇ ବିଷୟରେ ଲେଖିଛନ୍ତି କି ପୁରୀ ତରକାରୀ କରି ଖାଉଛ, ପଇସା ନାହିଁ ପଇସା ନାହିଁ ହେଉଛ, ଆଉ ଏତେବେଳକୁ ଗ୍ୟାସ୍ ସରୁନି ଗ୍ୟାସ୍ ଭରୁଛ, ମୁଁ ଗୋଟେ ଥିଲେ ବଞ୍ଚେଇବ ବୋଲି କେତେ ପ୍ରକାର କ'ଣ ଲେଖିଛନ୍ତି। ମୁଁ ଗୋଟେ କଥା ଆପଣମାନଙ୍କୁ କ୍ଲିୟର କରି, ତ ତାଳ ଟାଇମ୍ର ସମସ୍ତଙ୍କର ତାଳ ପିଠା ହେଇଛି କି ନାହିଁ ଆପଣମାନେ ଦେଖିଥିବେ, ତ ସମସ୍ତଙ୍କ ଭିଡ଼ିଓରେ ବି ଦେଖିଥିବେ, ମୋ ଭିଡ଼ିଓରେ ଦେଖିଛନ୍ତି ତାଳ ପିଠା କି କେତେବେଳେ ପିଠା ଦେଖୁଛନ୍ତି କି ପିଠାପଣା, ତ ଆପଣମାନେ କୁହନ୍ତୁ ଛୁଆମାନେ ଯେତେବେଳେ ଯେଉଁଠି ଦେଖୁଛନ୍ତି ପିଠାପଣା ତାଳ ପିଠା ସବୁ କରିକି ଖାଉଛନ୍ତି, ତ ଛୁଆମାନେ କାନ୍ଦୁଛନ୍ତି। ଆଉ ଦୋକାନରେ ମୁଁ ଅରୁଆ ଚାଉଳ ଯେଉଁଠି ବୁଝିଲି 40 ଟଙ୍କା କିଲୋ, ତାହେଲେ ମୁଁ କେତେ ଚାଉଳ ଆଣିମି ଛୁଆମାନଙ୍କୁ ପିଠା କରିକି ଦେବି? ମୁଁ ସେଇଠି କରିକି ପିଠାପଣା ବି ଦେଖୁଛନ୍ତି ନାହିଁ, କାହିଁକିନା ମୋର ଜମିବାଡ଼ି ନାହିଁ ବୋଲି ଅରୁଆ ଚାଉଳ ନାହିଁ, ଆଉ ପିଠାପଣା ମୁଁ କରିକି ଛୁଆମାନଙ୍କୁ ଦେବି କେଉଁଠୁ? ବିରି କିଣିକି, ବିରି କିଣିଲେ ଚାଉଳ କିଣିବୁ ବିରି ପିଠା ଦରକାର, ତ ତାଳ ପିଠା ପାଇଁ ବି ସେଭଳିଆ ଅରୁଆ ଚାଉଳ ଦରକାର, ସବୁ ଜିନିଷର ପଇସା ଦରକାର, ତ ମୁଁ ତାଙ୍କୁ କିଣିକି ଦେଇପାରୁନାହିଁ, ସେଥିପାଇଁ ଖାଇପାରୁନାହାନ୍ତି। ତ ଆପଣମାନେ ସମସ୍ତଙ୍କ ଭିଡ଼ିଓରେ ଦେଖିପାରୁଥିବେ ପିଠାପଣା କେତେ ପ୍ରକାର ହେଉଛି, ଆମ ଘରେ କ'ଣ ଦେଖୁଛନ୍ତି ସବୁବେଳେ ଆଳୁ ଚକଟା, ତ ଆମେ ସବୁବେଳେ ଆଳୁ ଚକଟା ହିଁ ଖାଉଥିଲୁ, ଏଇ ତା ବାପା କେତେ ଦିନ ହେଲା ରହିଲା ଦିନଠାରୁ ଆପଣମାନେ ଦେଖୁଥିବେ ମାଛ ମାଂସ ଆମର ଟିକେ ବେଶୀ ହେଉଛି, ଯେ ଖାଇଲାଣି ପିଇଲାଣି ସିଏ ଭଲ ଖାଇବା ପାଇଁ ହିଁ ଚେଷ୍ଟା କରିବ, ସେଣିକି ଗୋଟିଏ ଦିନର ବରଂ ସବୁ ଖାଇଦେଉ, ତ ସିଏ ଭଲ ଯେତେବେଳେ ଖାଉଛନ୍ତି ଆମେ ଅଛୁ ବି ଆମେ ବି ତାଙ୍କ ସାଙ୍ଗରେ ଖାଉଛୁ, ସିଏ ଯେତେବେଳେ ନ ରହିବେ ଆମେ ଯେଉଁ ଆଳୁ ଚକଟା ଖାଉଥିଲୁ ପୁଣି ସେଇଠିକି ପଳେଇ ଆସିବୁ।
तो आम परिस्थिति जहाँ से कहीं जितेबाला कम करूँ तो आणुले मछमांस एवं देखिपार थो आम घर बारे भी मछमांस किसी ना कहीं कम नहीं कतर गोटे टाँ ना तो आम से आलु चुपटा खाऊ पूर्व परिस्थिति आमर से पैसा थी फक फक होगे सांगे गोटे दिन से खाई दूसरे आ सी जो घर को जिनसा आणुले आम खूब पारदेम आम भी खाऊ कहीं एवं ना सी आज डेबे कौ बाट ठुकली पूरा बंद तो आपण मैंने देखुए मो भिडर बिरी पिठा कि भलमंद के किसी न आई जो पूरी तरकारी एत लिखिंट गैस एत सरुना पूरी तरकारी खाऊ जाओ पैसा जाऊनी ना केते प्रकार जो लिखुंत तो आपण मैंने मो भिडर देखिए एत दिन है भिडियो कनि केत बड़े भी पूरी तरकारी आम हो देखी गोटे कथा कहतु गोटे घर भितर पिठा पणा छंका छंकी ता भितर सब बेले जो पूरी तरकारी से खाऊ रुटी मुटी खाऊँ से छोट छुआ के सही पारे कि संभाई रही पारे कि आपण मैंने कहत आपण मान घर भी छोट छुआ अच्छा तो आम छुआ भी सेमतीका तो सही जिते बड़े रुटी खाऊँ छुआ मैंने मगुं एटा खाला बेलू ठिया होकर रोचा खाला बेलू ठिया होकर रोचान तो मुझे जो न सही पार्चे न शुणी पार्चे अध किलो अटा ना आणिक रुटीटे करदे पिठाटे करदे दूस माँ जितेबाला के सही पारे ता छुआ एमती नेेल चकुल होकर ठिया हम मगुथ के सही पारे मो पाखे जितकी मो करामती अच्छे मुझे करने चेष्टा ही सबकि करुँ सेदिन भी पूरी तरकारी बना हो छुआ मैंने देखिए कांदे से केवल मुँह भी बनैली पूरी तरकारी जमीन छुआ देखिए कांदुन कहीं सबूत देखिक कांदुंत ठिया हो मगुं मुझा ही देखिकी सही पाई ना से मुझ बेले अधे बनईदेली छुआ मैंने खुशी टीके ना हे तो सबूत न खातु बेले अधे खाइले खुशी हे ना ना से भी आपण मान आखिर गलानी सांगे सांगे कमेंट कर दौन जितेबाला मुझ आलु चोपटा खाऊली आपण मैंने कमेंट करते कि दीदी सबूत आलु चोपटा खाओनी आउ देह खराब हम बेमार हम सब प्रकार कहते जितेबाला केतबले भी टी मे मंस टे छुआ पूरी तरकारी से भी आपण मान आखिरे जाऊनी कि एटा खाऊ सेटा खाऊ तो आपण मैंने कहतु मैंने खुशी हे आपण मैंने तो देखुं आम डेली रोटी आलु चोपटा भात ये ठीक अच्छे ये जिते दिन अच्छा आम टे भल खाए एवं कम ना आम जो से खाइबू से किसी ना आम भाग्य जहाँ अच्छी आम से करूँ तो छुआ मान खुशी ही मुझे केवल से बनईली मुझ सब नद पाइले बेले अधे तो देदेले छुआ मैंने टे खुशी हे तो क्या तो अन कांदे कि देखिकी ये करे मुझे किसी तो देपनी एतिक तो टेपर ये प्रकार कौन ना कौन खाऊँ कि मो छुआ कौन खाऊँ सब आलु ना डाली एतिक केवल खाऊँ ना मुझे पूरी तरकारी करदे से आपत कथ कहे मोर जदि जाल सरीगले भी मुझे जाल जो दी खंड रखी से जाल दी खंड मुझे दी दिन रांधिदेवी कितु आमर से दिन रंधा हलानी कौन पाई मुझे केवल ही बुझेवाई ही बुद्धि शिखापी तुम्हें टी मणस भाया रुह चिंता कर पैसा टाक माँ बाप कर मुझे केवल से दिन मानने अताड़ी काढ़ी मुझ रोसे कलि प्रकृति से सही हाँ कह सी बुझी पारे सीना बुझेबू सी जो सब परिस्थित देखु मो भिड देखिक भी किसी भी जापार ना से एमती कहूँ तो मुझे बुझे पारिनी जी बुले बंक आपतिक भी कहवा कथा मुझेपर भी आपण मैंने बुझीपार ना मुझे किसी कहबी तो ये कहबी जदि मो भिडी क्या मानते कष लगे दुख लगे कि एमती कहला कि सेमती कहला तो मत क्षमा करदे समस्त भल रु समस्त खुशी रु एक प्रभु पाखे प्रार्थना आम समस्ते ये गोटे गोटे पर तो आपण मैं ये केवल कह मो पिस्थित बुझ कहारिटा भल थे किटा खराब थी जी जनकर सबुआड़ू खराब थी तेज़े सीए छुआ को लेकिन केमी चल तो सहीटा भी भाव तो मुझे चलती केत कष्ट चलती मो छुआ दीटा को केमी कथ भावुँ कौन ना से जानी घर रहीकि भी मुझे सब प्रकार चेषा करुच्ची भी शिखापी जो कहूली सी तो कौन मो जीविका मारिना कौन सिले शिखा कथ कौ तो मो तरफ जी चेषा हो पार मुझी तो सब जिन छुआ मैंने देखुं देखिए कादूँ ठिया होगुं तो मत से केत खराब लगे तो गोटे कथा कहतु ये भितर गोटे घर भितर रही भाया पिस्थित मुझ रही आपण मैंने मो पिस्थित भावं जमार भी भाविबेन कहीं सेमती आपण मैं नाई ना आपण मैं पड़ी ना आपण मैंने तो बहुत खुशी भल रही ना से एमती कमेंट दौर।